खोले। हेलो फ्रेंड्स, जय जगन्नाथ। मो हजबैंड आसिले मो झील कबाड़ खोल कि खोलिया नहीं सी खोलिए से खोलिया गला मुझे कहली जा बोली ଆସିଲା ପରେ ତାଙ୍କେ ଟିକେ ପିଲାକୁ ସମ୍ଭାଳିଲୁ। ମୁଁ ରୁଟି କରିବାକୁ ଗଲି। ତରକାରୀ କରିଦେଇଥିଲି। ମୁଁ ରୁଟି କରିବାକୁ ପଳାଇଥିଲି। ରୁଟି କରି ଆସିଲି। ରୁଟି କରି ଆସିଲା ପରେ ରଖିଦେଇ ରୁଟି କରି ପିଲାମାନେ ମସ୍ତି ଟିକେ କରିବାକୁ କରୁଛନ୍ତି। ମୋ ଝିଅ ନା ବହୁତ ବିଜାର କରୁଛି ସମସ୍ତେ। ସିଏ ଖାଲି କହୁଛି ମୋ ସାଥିରେ ଖେଳିବାକୁ ସମସ୍ତେ। ସେଥିପାଇଁ ତା ଭାଇକୁ ବି ପଢ଼ିବାକୁ ଦେଉନି। ବସି ମସ୍ତି କଲୁ। ତାକୁ ସେ ମାରୁଥିଲା। ଟିଭି ଏପଟେ ଲଗେଇଲୁ, ଟିକେ ଡ୍ୟାନ୍ସ କରୁଛି। ଟିଭି ଦେଖି ଟିକେ ବସିଲେ ସେ ପାଠ ପଢ଼ିବ। ମୁଁ କ'ଣ ଆଣିଥିଲି ସପିଂର ଦେଖିନଥିଲି, ସେଥିଲାଗି ଦେଖି ଦେଉଛି ଏଥିରେ। ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଇଥିଲି ପୁଅର ପ୍ୟାଣ୍ଟ ଆଉ ଝିଅର ଚପଲ ଆଉ କଷ୍ଟ୍ୟୁମ୍ ଆଣିଥିଲି ସ୍କୁଲକୁ ଯାଇକିରି। ଟିକେ ଦେଖିଦେଉଛି ଆପଣମାନଙ୍କୁ। ବଢ଼ିଆ ହେଇଛି। ପ୍ୟାଣ୍ଟଟା ମସ୍ତ ଅଛି, କଟନ୍ ଅଛି, ପୁରା ପିନ୍ଧିବାକୁ କମ୍ଫର୍ଟେବଲ୍ ଲାଗିବ। ଝଗଡ଼ା ଲାଗିଯାଇଛି ପାଖରେ। ଗୋଟେ ବ୍ଲାକ୍ କଲର୍ और ଗୋଟେ ब्लू कलर। बाड़ेला तो स्विमिंग कॉस्ट्यूम ना तार स्विमिंग कॉस्ट्यूम होइची। एडे से चप्पल पिंदी मुझे कैसे लग रहा है यार। जूस टे बंचिला अंदर टाइम रे करथली टापटा जूस ले टी थिला पिनथली। कपड़ा मशीन रे पके दीची। अरे खाया समस्त दे दी। मंगला थिला मार्केट रू भाजी धरी पड़ाई। कहली जय जगन्नाथ।